ଦଶମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଆମର ଭୂଗୋଳ ଶ୍ରେଣୀ ଗୃହକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ବହୁତ ଭଲ ବିଷୟଟିଏ ପଢ଼ିବାକୁ ଯାଉଛେ, ଯାହାର ନାଁ ହେଉଛି ଶକ୍ତି ସମ୍ବଳ। ପ୍ରଥମେ ଆମେ ବୁଝିବା ଶକ୍ତି କ'ଣ। ଶକ୍ତି, ଯାହାକୁ ଇଂରାଜୀରେ ଏନର୍ଜି କୁହନ୍ତି। Energy is capacity to do work, ମାନେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି ବୋଲି ଆମେ କହୁ। Energy can be changed from one form to another, but it neither be created nor be destroyed. ମାନେ ଶକ୍ତି ତାର ଗୋଟେ ରୂପରୁ ଅନ୍ୟ ଏକ ରୂପକୁ ସ୍ଥାନାନ୍ତରିତ ହୋଇଥାଏ, କିନ୍ତୁ ଶକ୍ତିକୁ ଆମେ ସୃଷ୍ଟି କରିପାରିବା ନାହିଁ କିମ୍ବା ଶକ୍ତିର ବିନାଶ ବି ନାହିଁ। ତାହେଲେ ଆଜି ଆମେ ଏଇ ଶକ୍ତି ସମ୍ବଳ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା ପାଇଁ ପଢ଼ିବାକୁ ଯିବା ଆମର ପଞ୍ଚମ ଅଧ୍ୟାୟରେ ଥିବା ଶକ୍ତି ସମ୍ବଳ ପାଠଟିକୁ। ଶକ୍ତି ସମ୍ବଳ। ଆର୍ଥିକ ବିକାଶ ଓ ଉନ୍ନତ ଜୀବନଯାପନ ପ୍ରଭୃତି ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ଆର ଅର୍ଥ କ'ଣ? ଆର୍ଥିକ ବିକାଶ, ସିଏ ବ୍ୟକ୍ତିଗତ ହଉ କିମ୍ବା ଜାତୀୟ ସ୍ତରରେ ହଉ, ଅର୍ଥାତ୍ ଆମ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କିମ୍ବା ଜଣେ ବ୍ୟକ୍ତି ତା'ର ବ୍ୟକ୍ତିଗତ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ତା ଛଡ଼ା ଉନ୍ନତ ଜୀବନଯାପନ, ଅର୍ଥାତ୍ ନିଜର ଲାଇଫଷ୍ଟାଇଲର ପରିବର୍ତ୍ତନ ପାଇଁ, ଉନ୍ନତ ମାନର ଜୀବନଯାପନ, ଅର୍ଥାତ୍ କ'ଣ, ଆମେ ଭଲରେ ଖାଇବା, ଭଲରେ ବଞ୍ଚିବା, ଭଲ ସବୁ ସର୍ବନିମ୍ନ ଆବଶ୍ୟକତା ଆମର ପୂରଣ କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ୟୁରାନିୟମ ଭଳି ଖଣିଜ ଇନ୍ଧନ ଓ ବିଦ୍ୟୁତରୁ ଶକ୍ତି ଉତ୍ପାଦନ କରାଯାଇଥାଏ। ଅର୍ଥାତ୍ କେତେ ଗୁଡ଼ିଏ ଶକ୍ତିର ଉଦାହରଣ ମଧ୍ୟରୁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ୟୁରାନିୟମ ଭଳି ଇନ୍ଧନ, ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଦୁଇ ପ୍ରକାରର, ତାପଜ ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି। ଏଇଭଳି ଶକ୍ତି ଗୁଡ଼ିକ ଅନ୍ୟତମ। ଶକ୍ତି ସମ୍ବଳକୁ ଦୁଇ ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପାରମ୍ପରିକ ଶକ୍ତି, ଦ୍ୱିତୀୟଟି ହେଲା ଅଣପାରମ୍ପରିକ ଶକ୍ତି। ପିଲାମାନେ, ଆମେ ପ୍ରଥମେ ବୁଝିବା ପାରମ୍ପରିକ ଶକ୍ତି ସମ୍ବଳ କ'ଣ। ଯେଉଁ ଶକ୍ତି ସମ୍ବଳ ଗୁଡ଼ିକ ପରମ୍ପରା କ୍ରମେ ବ୍ୟବହାର ହୋଇ ଆସୁଛି, ତାହାକୁ ପାରମ୍ପରିକ ଶକ୍ତି ସମ୍ବଳ କୁହାଯାଏ। ଅର୍ଥାତ୍ ବହୁତ ପିଢ଼ି ପିଢ଼ି ପରେ ପିଢ଼ି, ବହୁତ ସମୟ ଧରି, ମାନେ ପରମ୍ପରା ଦୃଷ୍ଟିକୋଣରୁ ଆମେ ଯେଉଁ ଶକ୍ତି ସମ୍ବଳକୁ ବ୍ୟବହାର କରି ଆସୁଛେ, ସେଇ ଶକ୍ତି ସମ୍ବଳ ଗୁଡ଼ିକ ପାରମ୍ପରିକ ଶକ୍ତି ସମ୍ବଳରେ ଅନ୍ତର୍ଭୁକ୍ତ। ଯେପରିକି ଜାଳେଣି କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ବିଦ୍ୟୁତ ଶକ୍ତି, ଉଭୟ ଜଳ ବିଦ୍ୟୁତ ଏବଂ ତାପଜ ବିଦ୍ୟୁତ ଶକ୍ତି। ଆମେ ଆଉ ଏକ ଭଲ ଜିନିଷ ଏଠି ଜାଣିବା, ଏହିସବୁ ପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ କ୍ଷୟଶୀଳ, ଅର୍ଥାତ୍ ବ୍ୟବହାର କରିଚାଲିଲେ ଧୀରେ ଧୀରେ ଇଏ କ୍ଷୟ ହୋଇ ଚାଲେ, ଧୀରେ ଧୀରେ ଇଏ ସରିଯାଏ। ଅର୍ଥାତ୍ ଆମେ ଯେତେ ବ୍ୟବହାର କରିବା, ସମ୍ବଳ ଗୁଡ଼ିକ ସେତେ ନଷ୍ଟ ହେଇ ହେଇଯିବ। ଦ୍ୱିତୀୟଟି ଅଣପାରମ୍ପରିକ ଶକ୍ତି ସମ୍ବଳ। ପିଲାମାନେ, ଅଳ୍ପ କିଛି ବର୍ଷ ହେଲା ଆମେ ନୂଆ କରି ଯେଉଁ ସମ୍ବଳ ଗୁଡ଼ିକର ବ୍ୟବହାର କରି ଶିଖିଛେ, ସେଗୁଡ଼ିକୁ ଅଣପାରମ୍ପରିକ ଶକ୍ତି ସମ୍ବଳ କୁହାଯାଏ। ଯେପରିକି ସୂର୍ଯ୍ୟ କିରଣ, ପବନ, ଜୁଆର, ଭୂତାପ, ଜୈବ ବସ୍ତୁ ଏବଂ ପରମାଣୁ। ଅର୍ଥାତ୍ ସୂର୍ଯ୍ୟ କିରଣ ତମେ ସମସ୍ତେ ଜାଣିଛ, ଆମେ ସୋଲାର ପେନାଲରୁ ବିଦ୍ୟୁତ ବାହାର କରୁଛେ। ପବନ ଶକ୍ତିକୁ ବ୍ୟବହାର କରିକି ଆମେ ବିଦ୍ୟୁତ ବାହାର କରୁଛେ। ଜୁଆରର ଫୋର୍ସକୁ ବ୍ୟବହାର କରିକି ସେଥିରୁ ଆମେ ବିଦ୍ୟୁତ ବାହାର କରୁଛେ। ସେଇଭଳି ଭୂତାପକୁ ଆମେ ବ୍ୟବହାର କରୁଛେ। ଜୈବ ବସ୍ତୁ ଓ ପରମାଣୁ ଶକ୍ତିକୁ ମଧ୍ୟ ଆମେ ବ୍ୟବହାର କରୁଛେ। ଏଗୁଡ଼ାକ ହେଉଛି କିଛି ବର୍ଷ ମଧ୍ୟରେ, ମାନେ ସେଇଟା ପାରମ୍ପରିକ ନୁହଁ, ବିଗତ କିଛି ବର୍ଷ ମଧ୍ୟରେ ତାକୁ ଆମେ ବ୍ୟବହାର କରି ଶିଖିଛେ। ସେଗୁଡ଼ିକୁ ଅଣପାରମ୍ପରିକ ଶକ୍ତି ସମ୍ବଳ ବୋଲି କୁହାଯାଏ। ଏଗୁଡ଼ିକ ପିଲାମାନେ ଜାଣି ରଖିଥ, ମନେ ରଖିଥ, ଏଗୁଡ଼ିକ ଅସରନ୍ତି, ଅର୍ଥାତ୍ ଏଇ ଶକ୍ତି ସମ୍ବଳ ଗୁଡ଼ିକ କ୍ଷୟଶୀଳ ନୁହଁ। ତୁମ ପରୀକ୍ଷାରେ ପ୍ରାୟତଃ ଏଇ କୋଶ୍ଚିନ୍ଟି ଆସେ, ଲୋକଙ୍କୁ ଜାଳେଣି କାଠ ଏବଂ ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? ଚାଲ ପିଲାମାନେ, ଜାଣିବା ବର୍ତ୍ତମାନ ଏଇ ପ୍ରଶ୍ନଟିର ଉତ୍ତର। ବର୍ତ୍ତମାନ ସମୟରେ କାହିଁକି ଲୋକଙ୍କୁ କାଠର ବ୍ୟବହାର ବା ଘଷିର ବ୍ୟବହାର ନ କରିବାକୁ କୁହାଯାଉଛି? ତା'ର ମୁଖ୍ୟ କାରଣ ହେଲା, ଜାଳେଣି କାଠ ଏବଂ ଘଷିର ବ୍ୟବହାର ସାଧାରଣତଃ ଗ୍ରାମାଞ୍ଚଳରେ ଅଧିକା। ଅର୍ଥାତ୍ ଗାଁ ଗହଳିଆ ଲୋକମାନେ ବର୍ତ୍ତମାନ ସୁଦ୍ଧା ଜାଳେଣି କାଠ ଏବଂ ଘଷି ଉପରେ ନିର୍ଭରଶୀଳ। ତେଣୁକରି ଗ୍ରାମାଞ୍ଚଳର ଶକ୍ତି ଚାହିଦାର 70% ଭାଗ କେବଳ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ଅର୍ଥାତ୍ କ'ଣ ଯେ ଗ୍ରାମାଞ୍ଚଳର ଲୋକମାନେ ପ୍ରାୟତଃ ନିଜର ରୋଷେଇବାସ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏହି ଶକ୍ତି ଉପରେ ନିର୍ଭର କରିଥାନ୍ତି। ଜଙ୍ଗଲର ଦ୍ରୁତ କ୍ଷୟ ଯୋଗୁଁ ଏ ଅବସ୍ଥା ଆଉ ବେଶୀ ଦିନ ଚାଲିପାରିବ ନାହିଁ। ତାର ଅର୍ଥ କ'ଣ ନା, ଯେହେତୁ ଗ୍ରାମାଞ୍ଚଳର ପାଖାପାଖି ଅଧିକାଂଶ ଲୋକ ପ୍ରାୟ ଜାଳେଣି କାଠ ଉପରେ ନିର୍ଭର କରୁଛନ୍ତି, ତେଣୁକରି ଦିନକୁ ଦିନ ଜଙ୍ଗଲ ଦ୍ରୁତ ସଂଖ୍ୟାରେ କ୍ଷୟ ହେବାରେ ଲାଗିଛି, ଦ୍ରୁତ ଗତିରେ କ୍ଷୟ ହେବାରେ ଲାଗିଛି। ତେଣୁକରି ଯେତେ ଜଙ୍ଗଲର ପରିମାଣ କମୁଛି, କାଠର ଅଭାବ ସେତିକି ଦେଖିବାକୁ ଆମେ ପାଉଛେ। ଗୋବର ଘଷିର ବ୍ୟବହାରକୁ ନାପସନ୍ଦ କରାଯାଉଛି, କାରଣ ଏହାଦ୍ୱାରା କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଅଛି। ଅର୍ଥାତ୍ କ'ଣ? ଆମେ ସମସ୍ତେ ଜାଣିଛେ ପିଲାମାନେ, ଘଷି ଗୋବରରୁ ତିଆରି। ଗୋବର ଏକ ଉତ୍କୃଷ୍ଟ ଧରଣର ଜୈବିକ ସାର। ତେଣୁକରି ଯଦି ଆମେ ଜାଳେଣି ପାଇଁ, ରୋଷେଇ ପାଇଁ ଆଉ ଘଷି ଉପରେ ଯଦି ବେଶୀ ନିର୍ଭର କରିବା, ତାହେଲେ ଆମର କୃଷି କ୍ଷେତ୍ର ଏକ ଉତ୍କୃଷ୍ଟ ଜୈବିକ ସାର ପାଇବାରୁ ବଞ୍ଚିତ ହେଇ ହେଉଛି। ଏହି କାରଣ ଯୋଗୁଁ ଜଙ୍ଗଲକୁ ନଷ୍ଟ ନ କରିବା ପାଇଁ ଏବଂ କୃଷି କ୍ଷେତ୍ରକୁ ଏକ ଉତ୍କୃଷ୍ଟ ଜୈବିକ ସାର ପାଇବାରୁ ବଞ୍ଚିତ ନ କରାଇବା ପାଇଁ ଗ୍ରାମାଞ୍ଚଳର ଲୋକମାନଙ୍କୁ ପ୍ରାୟତଃ ଗୋବର ଘଷି ବା ଜାଳେଣି କାଠକୁ ନ ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଏଠି ମୁଁ ଆଉ ଗୋଟେ ଜିନିଷ କହି ରଖିବି ପିଲାମାନେ, ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ମୋଦି ସରକାରଙ୍କ ଦ୍ୱାରା ପ୍ରତି ଏଲ୍ ପି ଜି ହୋଲ୍ଡ ମାନେ ପ୍ରତି ବିପିଏଲ୍ ହୋଲ୍ଡରମାନଙ୍କୁ ବା ଗାଁ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ସେ ଏଲ୍ ପି ଜି ଗ୍ୟାସ୍ ଯୋଗାଇ ଦେବାର ଏକ ସୁବିଧା ମାଧ୍ୟମ ଆପଣେଇଛନ୍ତି, ଯାହାଫଳରେ ଆମେ ବାୟୁ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା, ଯାହାଠୁ କି ଆମେ ବି ବଞ୍ଚିପାରୁଛେ। ଆମେ ଜାଣିଛେ, କାଠ କିମ୍ବା ଘଷିରେ ଯଦି ଆମେ ରୋଷେଇ କରିବା ବା ଅନ୍ୟାନ୍ୟ କୌଣସି କାର୍ଯ୍ୟରେ ଯଦି ଆମେ କାଠକୁ ବ୍ୟବହାର କରିବା ବା ଘଷିକୁ ବ୍ୟବହାର କରିବା, ସେଥିରୁ ପ୍ରଚୁର ପରିମାଣରେ ଧୂଆଁ ବାହାରିଥାଏ, ଯାହାଫଳରେ ଏହା ଆମର ପରିବେଶ ତଥା ଆମର ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ତ ଆମେ ଯଦି ଜାଳେଣି କାଠ ବା ଘଷିର ବ୍ୟବହାରକୁ କମାଇକି ଏଲ୍ପିଜିର ବ୍ୟବହାରକୁ ଅଧିକ ପସନ୍ଦ କରିବା, ତାହେଲେ ଏହି ସମସ୍ୟାଠୁ ମଧ୍ୟ ପରିବେଶକୁ ଦୂରେଇକି ରଖିପାରିବା। କୋଇଲା। କୋଇଲା ଏକ ପାରମ୍ପରିକ ଶକ୍ତିର ଉତ୍ସ। କୋଇଲା ଆମ ଦେଶରେ ଅଧିକ ପରିମାଣରେ ମିଳିଥାଏ। ତେଣୁ ଦେଶର ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ କୋଇଲା ଦ୍ୱାରା ହିଁ ପୂରଣ ହୋଇଥାଏ। ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପାନୁଷ୍ଠାନ ଓ ଘରୋଇ ବ୍ୟବହାର ତଥା ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁମାତ୍ରାରେ କୋଇଲା ଉପରେ ନିର୍ଭର କରେ। କୋଇଲାର ଆବଶ୍ୟକତା ତ ଆମେ ସମସ୍ତେ ଏବେ ବୁଝି ସାରିଥିବା ନିଶ୍ଚିତ ଭାବେ। ଚାଲ ପିଲାମାନେ, ବର୍ତ୍ତମାନ ଜାଣିବା କୋଇଲା କିପରି ସୃଷ୍ଟି ହୋଇଥାଏ। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଙ୍କୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ବହୁତ ବର୍ଷ ଧରି ଯଦିଓ ମାଟି ତଳେ ଉଦ୍ଭିଦ ଗୁଡ଼ିକ ଚାପି ହୋଇ ରୁହେ, ବାୟୁର ଅନୁପସ୍ଥିତିରେ କ'ଣ ହୁଏ ନା ରାସାୟନିକ ବିଘଟନ ଘଟିଥାଏ, ଯାହାଫଳରେ ଉଦ୍ଭିଦ କୋଇଲାରେ ରୂପାନ୍ତରିତ ହୋଇଥାଏ ବା କୋଇଲାରେ ପରିଣତ ହୋଇଥାଏ। ପିଲାମାନେ, ଜାଣି ରଖ, କୋଇଲା ଗୋଟିଏ ପ୍ରକାରର ହୋଇନଥାଏ, ଅର୍ଥାତ୍ କୋଇଲାର ବିଭିନ୍ନ ପ୍ରକାରର ପ୍ରକାରଭେଦ ରହିଅଛି। ତାହେଲେ ଆମେ ବର୍ତ୍ତମାନ ଜାଣିବା କେଉଁ କାରଣରୁ କୋଇଲା ବିଭିନ୍ନ ପ୍ରକାରର ହୋଇଥାଏ। ଏହା ମୁଖ୍ୟତଃ ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହେ, ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାରର ହୋଇଥାଏ। ତେଣୁକରି କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ବର୍ତ୍ତମାନ ଜାଣିବା କୋଇଲାର ପ୍ରକାରଭେଦ। ଲିଗ୍ନାଇଟ୍ କୋଇଲା: ଏହା ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା। ଏଥିରେ ପ୍ରାୟ 60% ଅଙ୍ଗାରକ ଥାଏ। ଏହା କୋମଳ ଓ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଅର୍ଥାତ୍ ଲିଗ୍ନାଇଟ୍ କୋଇଲା ଏକ ନିମ୍ନମାନର କୋଇଲା। ଏଥିରେ ଆମେ ଅଙ୍ଗାରକର ପ୍ରତିଶତ ଦେଖିବାକୁ ପାଇଛେ 60%। ତେଣୁକରି ଏହା କୋମଳ, ଛୁଇଁଲେ ଆମକୁ ବେଶୀ କହଳିଆ ଲାଗେ, କୋମଳ ଏବଂ ଏଥିରେ ଜଳୀୟ ଅଂଶ ଅଧିକ ପରିମାଣର ଥାଏ। ଲିଗ୍ନାଇଟ୍ ମୁଖ୍ୟତଃ ତାମିଲନାଡ଼ୁର ନେଭେଲିଠାରେ ମିଳେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଏହି ଲିଗ୍ନାଇଟ୍ କୋଇଲାକୁ ବ୍ୟବହାର କରାଯାଇଥାଏ। ବିଟୁମିନସ୍ କୋଇଲା: ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ତାହାକୁ ବିଟୁମିନସ୍ କୋଇଲା କୁହାଯାଏ। ଅର୍ଥାତ୍ ଭୂଗର୍ଭର ଅତି ଗଭୀରତର ସ୍ତରରେ ଯେଉଁ କୋଇଲା ଗୁଡ଼ିକ ଅଧିକ ଚାପ ଏବଂ ତାପମାତ୍ରା ପ୍ରଭାବରେ ଆସିଥାଏ, ତାହାକୁ ବିଟୁମିନସ୍ କୋଇଲା ବୋଲି କୁହାଯାଏ। ପିଲାମାନେ, ଜାଣି ରଖ, ଏହି କୋଇଲାରେ ଅଙ୍ଗାରକର ପରିମାଣ 60ରୁ 80 ଶତକଡ଼ା, 80%, 60ରୁ 80% ଅଙ୍ଗାରକ ଏହି କୋଇଲାରେ ରହିଥାଏ। ତେଣୁ ଏହା ଘରୋଇ ବ୍ୟବହାର, ଇଟା କାରଖାନା ଗୁଡ଼ାକରେ ଇଟା ପ୍ରସ୍ତୁତ କରିବା ପାଇଁ ତଥା ଲୌହ ଇସ୍ପାତ କାରଖାନା ଗୁଡ଼ିକରେ ବ୍ଲାଷ୍ଟ ଫର୍ନେସରରେ ଲୁହା ପଥରକୁ ଗଳନ କରିବା ପାଇଁ, ଅର୍ଥାତ୍ ଲୁହା ପଥରକୁ ତରଳାଇବା ପାଇଁ ବ୍ୟବହାର କରାଯାଏ। ଆନ୍ଥ୍ରାସାଇଟ୍ କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା। ଏଥିରେ ଶତକଡ଼ା ପ୍ରାୟ 90ରୁ 95 ଭାଗ ଅଙ୍ଗାରକ ଥାଏ। ଜାଳେଣି ଭାବରେ ଏହା ଅଧିକ ତାପ ପ୍ରଦାନ କରିଥାଏ ଏବଂ ଏହି କୋଇଲା ଚିକ୍କଣ ବ୍ୟବହାର ଗାଢ଼ କରାଯାଏ। ରଙ୍ଗର ହୋଇଥାଏ। ପିଲାମାନେ, ଏଥିରୁ ତମେ କ'ଣ ବୁଝିଲ ଯେ ସବୁଠାରୁ ଉତ୍କୃଷ୍ଟ ମାନର କୋଇଲା ହେଉଛି ଆନ୍ଥ୍ରାସାଇଟ୍ କୋଇଲା, ଯେଉଁଥିରେ କି ଆମେ ଅଙ୍ଗାରକର ପରିମାଣ 90ରୁ 95 ଭାଗ ଦେଖିବାକୁ ପାଉଛେ। ତେଣୁକରି ଏହା ଜାଳେଣି ଭାବରେ ଅଧିକ ତାପ ପ୍ରଦାନ କରିଥାଏ। ଏହି କୋଇଲାଟି ଦେଖିବାକୁ ଚିକ୍କଣ ହେଇଥାଏ ଏବଂ ଗାଢ଼ ରଙ୍ଗର, ଅର୍ଥାତ୍ ବହୁତ କଳା ରଙ୍ଗର ଦେଖିବାକୁ ହୋଇଥାଏ। ବର୍ତ୍ତମାନ ଜାଣିବା ପିଟ୍ କୋଇଲା କ'ଣ। ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ଏହି ପିଟ୍ କୋଇଲାର ସୃଷ୍ଟି। ଏଥିରେ ଅଙ୍ଗାରକର ମାତ୍ରା କମ୍ ପରିମାଣର ଥାଏ, ଅର୍ଥାତ୍ ଅଙ୍ଗାରକ ବହୁତ କମ୍ ପରିମାଣର ଏଥିରେ ରହିଥାଏ। 50%ରୁ ମଧ୍ୟ କମ୍ ଅଙ୍ଗାରକ ଏହି ପିଟ୍ କୋଇଲାରେ ରହିଥାଏ, ଯାହାଫଳରେ ଜଳୀୟ ଅଂଶର ପରିମାଣ ଅଧିକ ଦେଖିବାକୁ ମିଳେ। ତେଣୁକରି ଯେତେବେଳେ ପିଟ୍ କୋଇଲାକୁ ଆମେ ଜଳାଇବା, ସେଥିରୁ ପ୍ରବଳ ଧୂଆଁ ବାହାରେ ଏବଂ ଏହାର ତାପ ପ୍ରଦାନକାରୀ ଶକ୍ତି ବହୁତ କମ୍ ହୋଇଥାଏ। ବର୍ତ୍ତମାନ ତୁମ କାମ ହେଉଛି ଦୁଇଟି ପ୍ରଶ୍ନର ଉତ୍ତର। ଶକ୍ତି ସମ୍ବଳ କହିଲେ କ'ଣ? ଏହାର ଦୁଇଟି ଉଦାହରଣ ଦିଅ ଓ କୋଇଲାର ପ୍ରକାରଭେଦ ବୁଝାଇ ଲେଖ। ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।